ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି କଥା ତ ଆମେ ସମସ୍ତେ ଜାଣିଛୁ କି ଶନିଦେବ ସବୁ ଦେବତାଙ୍କ ମଧ୍ୟରୁ ସବୁଠାରୁ କ୍ରୋଧୀ ଦେବତା ଅଟନ୍ତି। ଶନିଦେବଙ୍କ ନାମ ଶୁଣିବା ମାତ୍ରେ ହିଁ ଆମ ମନରେ ଡର ବସିଯାଏ। ସମସ୍ତେ ଶନିଦେବଙ୍କ ପ୍ରକୋପରୁ ବଞ୍ଚିବା ପାଇଁ କେତେ ପୂଜା ଅର୍ଚ୍ଚନା କରିଥାନ୍ତି ଆଉ ସବୁ ସମ୍ଭବ ଉପାୟ ବି କରିଥାନ୍ତି, ଯାହାଫଳରେ ଶନିଦେବଙ୍କ କୃପା ମିଳିପାରିବ। ଏହା ସହିତ ଶନିଦେବଙ୍କୁ ନ୍ୟାୟର ଦେବତା ବି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 70 ବର୍ଷ ପରେ ଗ୍ରହର ପରିବର୍ତ୍ତନ ଦ୍ୱାରା ଶନିଦେବଙ୍କ ଶୁଭଛାୟା କିଛି ରାଶିମାନଙ୍କ ଉପରେ ପଡ଼ିବ, ଯେଉଁଦ୍ୱାରା ଏମାନଙ୍କ ଭାଗ୍ୟ ବଦଳିଯିବ। ଆଜିଠାରୁ ଏହି ରାଶିର ଲୋକମାନଙ୍କ ଜୀବନରେ ଖୁସି ଆସିବ, ତା ସହିତ ଏମାନଙ୍କୁ ସବୁ କାମରେ ସଫଳତା ମିଳିବ। ତ ଚାଲନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ଶନିଦେବଙ୍କ କୃପା ବର୍ଷିବ। ନମ୍ବର 1 ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଉପରେ ଶନିଦେବ ବହୁତ ପ୍ରସନ୍ନ ରହିବେ। ଶନିଦେବଙ୍କ କୃପାରୁ ଏହି ରାଶିର ଯେଉଁ ଲୋକମାନେ ଚାକିରି କରୁଛନ୍ତି ସେମାନଙ୍କ ଆମଦାନୀ ବଢ଼ିବ, ଆପଣଙ୍କ ଭାଗ୍ୟର ସାଥୀ ପୁରା ମିଳିବ ଆଉ ଆପଣ ଯାହା ଚାହିଁବେ ତାହା ଆପଣଙ୍କୁ ସହଜରେ ମିଳିଯିବ। ଯାହା ବି ସମସ୍ୟା ଆସିବ ଶନିଦେବଙ୍କ କୃପାରୁ ତାହାର ସମାଧାନ ବି ଅତି ଶୀଘ୍ର ମିଳିଯିବ। ନମ୍ବର 2 ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ଉପରେ ଶନିଦେବଙ୍କ କୃପା ଆଜିଠାରୁ ବର୍ଷିବ, ଯାହାର କାରଣରୁ ଏମାନଙ୍କୁ ବିଜନେସ୍ରେ ସଫଳତା ମିଳିବ। ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରୁ କିଛି ଖୁସି ଖବର ମିଳିପାରେ, ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କୁ ଶୀଘ୍ର ଚାକିରି ବି ମିଳିପାରେ। ନମ୍ବର 3 କୁମ୍ଭ ରାଶି। 70 ବର୍ଷ ପରେ ହେଇଥିବା ଏହି ମହାପରିବର୍ତ୍ତନରେ କୁମ୍ଭ ରାଶିର ଲୋକମାନଙ୍କ ଭାଗ୍ୟ ବଦଳିଯିବ, ଆପଣଙ୍କୁ ସବୁ କାମରେ ସଫଳତା ମିଳିବ, ତା ସହିତ ଧନ ଦୌଲତ ଆଉ ସବୁ ସୁଖ ସୁବିଧା ପ୍ରାପ୍ତ ହେବ ଆଉ ଆପଣଙ୍କ ଯାହା ବି ଇଚ୍ଛା ଥିବ ତାହା ବି ସହଜରେ ପୂରଣ ହୋଇଯିବ। ନମ୍ବର 4 ମୀନ ରାଶି। ଶନିଦେବଙ୍କ କୃପା ପୂର୍ଣ୍ଣ ରୂପରେ ଆପଣଙ୍କ ଉପରେ ରହିବ, ଯାହାର ପ୍ରଭାବରୁ ଆପଣଙ୍କ ଭାଗ୍ୟ ଉଦୟ ହେବ, ଆପଣଙ୍କୁ କ୍ୟାରିଅରରେ ଭଲ ଚାକିରି ମିଳିବ। କିଛି ବି ନୂଆ କାମ ଆରମ୍ଭ କରିବା ପାଇଁ ଏହା ସବୁଠାରୁ ଭଲ ସମୟ ଅଟେ, ଧନପ୍ରାପ୍ତି ବି ହେବ। ତ ଫ୍ରେଣ୍ଡସ୍, ଏହି 4ଟି ରାଶିର ଲୋକଙ୍କ ଉପରେ ଶନିଦେବଙ୍କ କୃପା ଆଜିଠାରୁ ବର୍ଷିବ। ଫ୍ରେଣ୍ଡସ୍, ଶନିଦେବଙ୍କ କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ସତ ମନରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।